ଗାଁ ମହିଳାଙ୍କ ସାଥିରେ ଗ୍ରୁପ୍ କରି ଟଙ୍କା ଆଣିଲେ। ପରେ ଛଅ ଜଣଙ୍କ ଆଖିରେ ଧୂଳି ଦେଇ ଛୁ ମାରିଲେ ମହିଳା। ହଜାରେ ନୁହେଁ କି ଦୁଇ ହଜାର ନୁହଁ, ପୁରା ତିନି ଲକ୍ଷ ପଞ୍ଚାଅଶୀ ହଜାର ଟଙ୍କା ଧରି ଫେରାର ମାରିଲେ ମହିଳା। ଏପଟେ ଋଣ ଟଙ୍କାର ସାପ୍ତାହିକ କିସ୍ତି ପରିଶୋଧ କରିବା ପାଇଁ ଭାରତ ଫାଇନାନ୍ସ ପକ୍ଷରୁ ମହିଳାଙ୍କୁ ଦିଆଯାଉଛି ନିର୍ଯାତନା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବିଲୁଆ ସାହିର ଛଅ ଜଣ ମହିଳା ଭାରତ ଫାଇନାନ୍ସ କମ୍ପାନୀଠାରୁ ତିନି ଲକ୍ଷ ପଞ୍ଚାଅଶୀ ହଜାର ଟଙ୍କା ଋଣ ଆଣିଥିଲେ। ଋଣ ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ତେବେ ସମସ୍ତ ଟଙ୍କା ବ୍ୟାଙ୍କରୁ ଉଠାଇବା ପରେ ଘରକୁ ନେଇ ଆସିଥିଲେ। ସେଥିମଧ୍ୟରୁ ଗୀତାଞ୍ଜଳି ବେହେରା ନାମକ ଜଣେ ମହିଳାଙ୍କ ଝିଆରୀ କସ୍ତୁରୀ ବେହେରା ସମସ୍ତ ଟଙ୍କା ନିଜ ପାଖରେ ରଖି ସକାଳୁ ବାଣ୍ଟିବ ବୋଲି କହିଥିଲେ। ହେଲେ ରାତି ପାହି ସକାଳ ହେବା ବେଳକୁ ଉଭାନ ହୋଇଯାଇଥିଲେ ସମ୍ପୃକ୍ତ ମହିଳା ଓ ତାଙ୍କ ସ୍ୱାମୀ। ଘଟଣା ପରେ ସମ୍ପୃକ୍ତ ଫେରାର ମହିଳାଙ୍କୁ ବାରମ୍ବାର ଫୋନ୍ କରି ନିରାଶ ହୋଇଥିଲେ ଛଅ ଜଣ ମହିଳା। ଏହାପରେ ଘଟଣାକୁ ନେଇ ବେଗୁନିଆପଡ଼ା ଫାଣ୍ଡିରେ ମଧ୍ୟ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତ କସ୍ତୁରୀ ବେହେରା ଏଯାବତ ଧରାପଡ଼ିନଥିବା ଜଣାପଡ଼ିଛି। ବନ୍ଧା ହେଉଛି, ସାର ମାନେ ଆସିକିରି କହୁଛନ୍ତି ବାନ୍ଧିକିରି ବାଡ଼କୁ ମୁଣ୍ଡକୁ ବାଡ଼େଇ ଦେବୁ, ଝିକିକିରି ନେଉଛନ୍ତି, ଶୋଇଦେବୁ ଘଣ୍ଟେ ବାରଟା ରାତି ଯେ ଆମେ ଶୋଇଦେଉନାହାନ୍ତି କହିଦେଉନାହାନ୍ତି। ଆମେ ରିହାତି ଗରିବ ଲୋକ, ପାଠ ସାଠ ପଢ଼ୁନୁ, କିଛି ଜାଣିନଥିଲୁ, ଚାଲାକି ହେଇନଥିଲୁ। ସେଇ ଚାଲାକି ସିଆଣି ଆଇକିରି ଆମଠୁ ପଇସା ସେ ଛଡ଼େଇକି ନେଇଗଲେ ଆମେ ଜାଣିପାରିଲୁନୁ। ଆମେ ତାକୁ ଖୋଜିକିରି ବାହାର କରିବାକୁ ଚେଷ୍ଟା କରୁଛୁ। କନକ ପ୍ରଧାନ, ମୋର ନବେ ହଜାର କସ୍ତୁରୀ ମା ନେଇକି, କସ୍ତୁରୀ ବେହେରା, କସ୍ତୁରୀ ବେହେରା ନେଇକି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।